ନମସ୍କାର ଦର୍ଶକ ବନ୍ଧୁ ଶନିବାର ମଧ୍ୟରାତ୍ରି ଆଉ ସ୍ୱପ୍ନ ଶୁଆଇ ଦିଏନି ନୂଆ ଓଡ଼ିଶାର ଭବିଷ୍ୟତର ଚିନ୍ତା ଇଏ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ପ୍ରତି ଶନିବାର ମଧ୍ୟରାତ୍ରିରେ ଜଣେ ସଫଳ ଓଡ଼ିଆଙ୍କ ସହିତ ଓଡ଼ିଶାର ଲୋକମାନଙ୍କର ଯୁବପିଢ଼ିର ଆଲୋଚନା କରିବା ପାଇଁ ଓଡ଼ିଶାର ଭବିଷ୍ୟତ ଚିନ୍ତା କରିବା ପାଇଁ ଇଏ ଆମର বিশেষ কার্যক্রম প্রতি সপ্তাহে আমর আজর অতিথিংকু আপনার পরিচয় তো কেবি পরিচয় পূর্ব স্বপ্ন শুয় দিয়ে ছোটিয়া বৃত্ত চিত্র স্বপ্ন যায় না স্বপ্ন শুয় দিয়ে নারে বড় অভিযোগ আমি স্বপ্ন দেখো পুরুষার্থ করু না মালিক হওয়া নুহে দাদন খটবা কণ भाग्य भाग्यको आदरी नडिया माटित अमाप खनिज सम्पद प्रचुर जल सम्पद विस्तीर्ण बेलाभूमि जंगल सम्पद उर्वर मूर्तिका परिश्रमी मानव सम्बल एसबु महाप्रभु श्री जगन्नाथको आशीर्वाद प्राचुर्य भित्र ओडिया गरेदिन अन्यको दोष दि आत्मसन्तोष ଖାଲି ଭାରତରେ ନୁହେଁ ସମଗ୍ର ବିଶ୍ୱରେ ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ ଭୂଖଣ୍ଡ ହେବାର ସମ୍ଭାବନା ରଖୁଛି ଆମ ଓଡ଼ିଶା ଦେଶ ରାଜ୍ୟ ଓ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଶାର ନୂଆ ପିଢ଼ି ଯେଉଁମାନଙ୍କୁ ସ୍ୱପ୍ନ ସୁଆଇ ଦେଉନି ଆସନ୍ତୁ ରାତି ଉଜାଗର ରହି ଆମର ଓ ଆମ ରାଜ୍ୟର ଉଜ୍ଜଳ ଭବିଷ୍ୟତ ପାଇଁ ଚିନ୍ତା କରିବା ଆମର କାର୍ଯ୍ୟକ୍ରମ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଜିର ଅତିଥିଙ୍କ ସହିତ ମୁଁ ଆପଣମାନଙ୍କୁ ପ୍ରଥମେ ପରିଚୟ କରିବି ଆମର ଆଜିର ଅତିଥି ଡାକ୍ତର ବିଜୟ କୁମାର ପରିଡ଼ା ବିଜୟ ବାବୁ ଆପଣଙ୍କୁ ସପରିବାର ସ୍ୱାଗତ କରୁଛି ମ୍ୟାଡ଼ାମ ବି ଅଛନ୍ତି ପିଲାମାନେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜ୍ଞା ନମସ୍କାର ନମସ୍କାର ଜୟ ଜଗନ୍ନାଥ ଜୟ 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 ଜଗନ୍ନାଥ ପ୍ରଥମେ ନମସ୍କାର ନମସ୍କାର ଝିଅ ନମସ୍କାର ପ୍ରଥମେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବିଜୟ ବାବୁଙ୍କୁ ମୁଁ ଆମର ଦର୍ଶକମାନଙ୍କ ସହିତ ପରିଚୟ କରିବି ବିଜୟ ବାବୁ ଜଣେ ସଫଳ ଓଡ଼ିଆ ସଫଳ ଓଡ଼ିଆ ଏଇଥିପାଇଁ କହୁଛି କଟକ ଜିଲ୍ଲାରୁ ଖ୍ରାଇଷ୍ଟ କଲେଜରୁ ପାଠ ପଢ଼ି ସେ ଆଜି ୟୁଏସ୍ ଆର୍ମି ଆଉ ନାଭିର ସାଇଣ୍ଟିଫିକ୍ ଆଡ଼ଭାଇଜର୍ ଭାବରେ କାମ କରିଲେ ମେଡ଼ିକାଲ ବିଜ୍ଞାନରେ ଦକ୍ଷତା ରଖୁଥିବା ଜଣେ ବ୍ୟକ୍ତି ଟେକ୍ସାସ୍ ହେଲ୍ଥ ସାଇନ୍ସ ସେଣ୍ଟରରୁ ପି ଏଚ୍ ଡ଼ି କରିଲେ ଏବଂ ଟ୍ୟୁବୋରୋକ୍ଲୋସିସ୍ ନିମୋନିଆ ଷ୍ଟିମ୍ସେଲ୍ ଟିସୁ ହିଲିଂ ଆ ଉପରେ ଅନେକ ରିସର୍ଚ୍ଚ ପ୍ରକଳ୍ପ କରିକି ସଫଳତା ପାଇଛନ୍ତି ଆମେରିକାରେ ରହିଲେ ମଧ୍ୟ ଓଡ଼ିଆ ସଂସ୍କୃତି ଓଡ଼ିଆ ପରମ୍ପରା ଓଡ଼ିଆ ବିଶ୍ୱାସ ଏହାର ପ୍ରତିନିଧି ଭାବରେ ଆମେରିକାରେ ମଧ୍ୟ କାମ କରୁଛନ୍ତି ବିଜୟ ବାବୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦର୍ଶକମାନମାନେ ଆମ ସହିତ ଯୋଡ଼ି ହେବେ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜୁମ୍ ଆଇ ଡ଼ି ମାଧ୍ୟମରେ ଆମ ସହିତ ଯୋଗ ଦିଅନ୍ତୁ ଆଉ ଆଜିର ଆଲୋଚନାରେ ବିଜୟ ବାବୁଙ୍କ ସହିତ ସାମିଲ ହୁଅନ୍ତୁ ବିଜୟ ବାବୁ ଗୋଟିଏ ବିଷୟ ଆମେ ସବୁ ଶନିବାର ମଧ୍ୟରାତ୍ରିରେ ଜଣେ ସଫଳ ଓଡ଼ିଆଙ୍କ ସହିତ ଭବିଷ୍ୟତ ଓଡ଼ିଶାରେ ଚିନ୍ତା କରୁ ଓଡ଼ିଶାର ଯୁବପିଢ଼ି ଇଏ ଆଲୋଚନାରେ ଅଂଶଗ୍ରହଣ କରୁ ଆଉ ନୂଆ ଓଡ଼ିଶାର ଦୃଷ୍ଟିଭଙ୍ଗୀ କ'ଣ ହେବ ତା ଉପରେ ଚିନ୍ତା କରିବା ପାଇଁ ଇଏ ଆମର ବିଶେଷ ଉପସ୍ଥାପନା ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ତ ଯିବା ତା ପୂର୍ବରୁ ଗୋଟିଏ କଥା ମୁଁ ଆମ ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି ଓଡ଼ିଶା ଯିଏ ଉତ୍କଳ ଅତୀତରେ ବିକାଶର ଶୀର୍ଷରେ ପହଞ୍ଚିଥିଲା ଇଏ ରାଜ୍ୟର ସାଧବ ପୁଅ ନାଁରେ ସାଉଥ ଇଷ୍ଟ କଣ୍ଟ୍ରିରେ ବେପାର ବାଣିଜ୍ୟ କରି ଏ ରାଜ୍ୟକୁ ବିକାଶର ଶୀର୍ଷକୁ ନେଇଥିଲା ଏବେ ସମୟର ଚକ ଗଢ଼ିବା ସାଙ୍ଗେ ସାଙ୍ଗେ ଓଡ଼ିଶା ଆର୍ଥିକ ଦୃଷ୍ଟିରୁ ହୁଏତ ପଛେଇ ଥାଇପାରେ ଦେଶର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଯଦି ଆମେ ଓଡ଼ିଶାର ପରିସଂଖ୍ୟାନକୁ ଦେଖିବା ପରିସଂଖ୍ୟାନ ହିସାବରେ ବିକାଶର ମାପଦଣ୍ଡରେ ଓଡ଼ିଶା ହୁଏତ ପଛରେ ଥାଇପାରେ କିନ୍ତୁ ଓଡ଼ିଶାକୁ ଆଗକୁ ନେବା ପାଇଁ ଓଡ଼ିଶାରେ ସବୁ ସମ୍ଭାବନା ଭରି ହୋଇକି ରହିଛି ଓଡ଼ିଶାର ବିସ୍ତୀର୍ଣ୍ଣ ବେଳାଭୂମି କୁହନ୍ତୁ ଜଙ୍ଗଲ ସମ୍ପଦ କୁହନ୍ତୁ ଜଳସମ୍ପଦ କୁହନ୍ତୁ ଖଣିଜ ସମ୍ପଦ କୁହନ୍ତୁ ସବୁଠୁ ଉପରେ ସାଧାରଣ ଓଡ଼ିଆ ଘର ପିଲାର ବୁଦ୍ଧି ଆଉ ମେଧାଶକ୍ତି ଯାହାର ପ୍ରତିନିଧି ଆପଣ ନିଜେ ବିଜୟ ବାବୁ ଆପଣ ନିଜକୁ ପ୍ରତିଷ୍ଠିତ କରିଛନ୍ତି ସାଧାରଣ ପରିବାରରୁ ଯାଇ ଇଏ ଓଡ଼ିଶାର ମୂଳ ଶକ୍ତି ଇଏ ପୃଷ୍ଠଭୂମିରେ ଆପଣ ଓଡ଼ିଶାକୁ କେମିତି ଦେଖୁଛନ୍ତି ଆଉ ନୂଆ ଓଡ଼ିଶାକୁ ଭବିଷ୍ୟତର ଓଡ଼ିଶା কেমি হ'ব বুলি আপোনাৰ ভাবুকি আপোনালোকৰ প্ৰাৰম্ভিক মন্তব্য দিয়ন্তু পুনি আমি আলোচনা আগু বঢ়া বিজয় বাবু আজি নমস্কাৰ আপোনাৰ অৰ্গজ নিউজ তৰফৰু আমন্ত্ৰণ কৰি অশেষ ধন্যবাদ ত' ওড়িশা হ'ল আমাৰ উৎকল উৎক হ'ল উৎকৃষ্ট কলাৰ দেশ আৰু উৎকৃষ্ট কলাৰ ৰাজ্য যোন ଅନେକ ସମ୍ଭାବନା ଅଛି ଆପଣ ଯାହା କହିଲେ ନିରାଟ ସତ୍ୟ ତ ବର୍ତ୍ତମାନ ଆମେ ତ ଓଡ଼ିଶା ବାହାରେ ପ୍ରବାସୀ ଭାବରେ ରହୁଛୁ ବହୁତ ବର୍ଷରୁ ପ୍ରଥମେ ଓଡ଼ିଶାରୁ ଦିଲ୍ଲୀ ଦିଲ୍ଲୀରୁ ଆମେରିକା ପର୍ଯ୍ୟନ୍ତ ଆସିଲା ପରେ କିନ୍ତୁ ସବୁବେଳେ ଆମେ ଯୋଡ଼ି ହୋଇ ରହିଛୁ ଓଡ଼ିଶା ସହିତ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଇଣ୍ଟରନେଟ୍ ମାଧ୍ୟମରେ ସାଙ୍ଗମାନଙ୍କ ସହିତ ହ୍ଵାଟ୍ସଆପ୍ ମାଧ୍ୟମରେ ତ ଏହିସବୁରେ କିନ୍ତୁ আমি ফিজিকালি এই ছচৰীৰে ৰছো সত কিন্তু মন আৰু হৃদয় আজি ওড়াৰে হি ৰ সবুবলৈ বিষয়ে ভাবোঁ আমি কেৱল মোৰ নুহে বহুত আমাৰ ভাই মানে এই ভাই ভনী মানে আমি গোটেই আমি বিষয়ে চিন্তা কৰোঁ তো আপোনাক যিলে বহুত সম্ভাৱনাৰ ৰাজ্য আমাৰ বহুত বেয়াভূমি অতি খনিজ সম্পদ অঁ কিন্তু তাৰ বিকাশ কেমি হ'ব তাৰ বহি হ'ব চৰকাৰ বিভিন্ন যোজনা মাধ্যমেৰে কৰা য কিন্তু আমি কণ কৰি পাৰিবা তয়ে আলোচনাটো কৰিবা কিন্তু দুইটি জিনিছ মই কয়ি আৰম্ভ কৰিবকু যে প্ৰথম জিনিছ হ'ল যোন কোৱা যায় আকচেছ টু কোৱাটি এজুকেশৰ আমি যেতিবা পাঠ পঢ়ু আজি গাঁও স্কুল পাঠ পঢ়িকি আছিলোঁ তাৰপৰা যোন কলেজ কটকৰে মিলা আডমিছন আমাৰ ক্ৰাইট কলেজ পঢ়িলি তাৰপৰা বাণীবিহাৰ পঢ়ি মই নিজে আছিল দিল্লী দিল্লী এই ସେହି ସମୟରେ ଏତେ କଲେଜ ଅଧିକା ଯେଉଁ ବର୍ତ୍ତମାନ ପ୍ରାଇଭେଟ କଲେଜ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ଏସବୁ ନଥିଲା କେବଳ ଆପଣ ମେନ୍ ଷ୍ଟ୍ରିମ୍ରେ ଯାହା ପଢ଼ାହେଉଥିଲା ସେଇଟା ପଢ଼ିକି ଆସୁଥିଲେ କିନ୍ତୁ ବର୍ତ୍ତମାନ ଖୋଲିଛି ବିଭିନ୍ନ ପ୍ରକାରର ବ୍ୟବସ୍ଥା ଅଛି ବିଭିନ୍ନ ସ୍ତରରେ ପିଲା ପାଠ ପଢ଼ୁଛନ୍ତି କିନ୍ତୁ ଗୋଟିଏ ଜିନିଷ ମୋର ସାଙ୍ଗମାନେ ଯେଉଁମାନେ ଅଛନ୍ତି ବିଭିନ୍ନ କ୍ଷେତ୍ରରେ ପ୍ରଫେସର ଅଛନ୍ତି ଲେକ୍ଚରର୍ ଅଛନ୍ତି ହାଇସ୍କୁଲ ଟିଚର୍ ବି ଅଛନ୍ତି ସେମାନେ ସବୁ କହନ୍ତି ମୁଁ ଯାହା ତାଙ୍କଠୁ ଅନୁଧ୍ୟାନ କରେ ଯେ ଶିକ୍ଷାର ଯେଉଁ କ୍ୱାଲିଟି ଏଜୁକେସନ୍ କହୁଛନ୍ତି ସେଇଟା ମିଳୁଛି କିନ୍ତୁ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି ମାନେ ବଣ ମଲ୍ଲୀ ଭଳି ଗାଁ ଗହଳିରେ ବହୁତ ଭଲ ମେଧାବୀ ଛାତ୍ର ଅଛନ୍ତି ଯାହାଙ୍କୁ ମିଳିପାରୁନି ସୁବିଧା ଆଉ ଆମର ଯେଉଁ ସରକାରୀ ବିଦ୍ୟାଳୟ ସବୁ ଧୀରେ ଧୀରେ ବନ୍ଦ ହେଇଯାଉଛି ଆଉ ଆମେମାନେ ଆଗେଇ ଚାଲିଛେ ବେସରକାରୀ ବିଦ୍ୟାଳୟ ଆଉ ଇଂରାଜୀ ମାଧ୍ୟମରେ ଶିକ୍ଷା ପ୍ରାପ୍ତ କରିବା ପାଇଁ ତା ଦ୍ଵାରା ଓଡ଼ିଶା ସଂସ୍କୃତିର କିଛି ମାତ୍ରାରେ ତ କ୍ଷୟ ହେଉଛି କିନ୍ତୁ ମୋଷ୍ଟଲି ଆପଣଙ୍କର ଯେଉଁ ଗାଁ ଗହଳର ଲୋକମାନଙ୍କ ପାଖରେ କ୍ୱାଲିଟି ଏଜୁକେସନ୍ ପହଞ୍ଚି ପାରୁନି ସେଥିପାଇଁ ଆମେ କ'ଣ କରିପାରିବା ସେଥିପାଇଁ ଆମେମାନେ ସେଇ ସ୍ୱପ୍ନ ନେଇକି ଆମେ ଶୋଇପାରୁନା ଆମେ ବହୁତ ଆମ ସାଙ୍ଗମାନଙ୍କ ସହିତ ସେଇ ବିଷୟରେ ଡିସକସନ୍ କରୁ ଆଉ ଆମେ ସେଇଟା ପ୍ରଥମ ଜିନିଷ ଦ୍ଵିତୀୟ ଜିନିଷ ହେଲା ଆମେ ଯେହେତୁ ଦୂରରେ ରହୁଛୁ ମା ବାପାଙ୍କ ଠାରୁ ବର୍ତ୍ତମାନ ଆମର ଯେଉଁ ଏଲଡର୍ଲି ପପୁଲେସନ୍ ଇଣ୍ଡିଆରେ ଅଛନ୍ତି ସେମାନେ ଏଇ କରୋନା କାଳରେ ବହୁତ କଷ୍ଟରେ ସମୟ ବିତାଉଛନ୍ତି ପର୍ଟିକୁଲାରଲି ଯେଉଁ ଗାଁ ଗହଳିରେ ଅଞ୍ଚଳରେ ଅଛନ୍ତି ଆମ ବାପା ମା ଅଛନ୍ତି ଜେଜେ ଜେଜେମା ଅଛନ୍ତି ସେମାନଙ୍କର କେମିତି କ୍ଵାଲିଟି ହେଲ୍ଥ କେୟାର ତାଙ୍କୁ ମିଳିବ ନଟ୍ ଓନ୍ଲି କରୋନା କାଳରେ ତା ପୂର୍ବରୁ ଏବଂ ତାପରେ ଯେଉଁ ସମୟ ଆସୁଛି ସେହି ସମୟରେ ଏ ପର ସମୟରେ କେମିତି ତାଙ୍କୁ ଗୋଟେ କ୍ୱାଲିଟି ହେଲ୍ଥ କେୟାର ମିଳିବ ସେ ବିଷୟରେ ଡିସକସନ୍ କରିବା ନା ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ବିଜୟ ବାବୁ ଆପଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା କହିଲେ ପ୍ରଥମ କଥା କହିଲେ ଯେ ଯଦି କ୍ୱାଲିଟି ଏଜୁକେସନ୍ ଏନ୍ସିଓର କରାଯିବ ନୂଆ ଓଡ଼ିଶା ପାଇଁ ସେଇଟା ସବୁଠୁ ଆବଶ୍ୟକୀୟ ବିଷୟ ବିଜୟବାବୁ ଗୋଟେ କଥା କୁହାଯାଏ ଯେ ଓଡ଼ିଶାର ମୁଖ୍ୟ ରିସୋର୍ସଟା କ'ଣ ଓଡ଼ିଶାର ମୂଳ ରିସୋର୍ସ ହେଲା ଓଡ଼ିଆ ପିଲାମାନଙ୍କର ବୁଦ୍ଧି ଓଡ଼ିଆ ପିଲାମାନଙ୍କର ମେଧାଶକ୍ତି ଆଉ ଏ ମେଧାଶକ୍ତିଟାକୁ ଯଦି ନରିଶ କରାଯିବ ତା'ହେଲେ ଇଏ ଅସମ୍ଭବକୁ ସମ୍ଭବ କରିକି ଦେଖାଇବେ ଆପଣ କହୁଛନ୍ତି ବହୁତ ଅସୁବିଧା ଅଛି ଗାଁର ସରକାରୀ ସ୍କୁଲମାନଙ୍କରେ କ୍ଵାଲିଟି ଏଜୁକେସନର ଅଭାବ ଥିବା ସତ୍ତ୍ୱେ ବି ওড়িয়া পিলা মানে গাঁও স্কুলে পঢ়িকি বহুত সফল হ'ব যদি আমাৰ স্কুলে শিক্ষা কু ভাল ভাৱে সংগঠিত কৰি দিয়া যাব প্ৰপৰ এজুকেচন দিয়া যদি আম পিলা মানৰ যুদ্ধি অলৰেডি অঁীয়া পিলা মানৰ তুমি যদি বঢ়াইপাই ব্যৱস্থা কৰা নোৱাৰিশা प्रगति पई सबुठो गुरुत्वपूर्ण विषय हे कति इए त जेते जतिबेला सरकारी व्यवस्था सरकारी स्कूल रो इन्फ्रास्ट्रक्चर सरकारी स्कूल रो टीचर ये दीटा व्यवस्था एथि पई गोटे ऑर्गेनाइज्ड मेकानिजम जोटा भारत सरकार नुवा शिक्षा नीति निकति आनिन्छ आउ जो हबो इम्प्लिमेन्ट ग्राउंड रे ठीक से पहचो দেশের সর্বশিক্ষা অভিযান অপরেবি আপ স্কুলের কোঠি কম্প্যুটর না কম্পুটর লে ইলেকট্রিক না ইয়ে কোটি পিবা পাির ব্যবস্থা না কোটি স্কুলের টয়লেটর অসুবিধা অম স্কুল মানে সমস্যার ভর্তি হয়েকি অ্যাপরে বি আমার পিলা মানে বহু ভালো করুক স্কুলটা ভালো হব আকু। যদি ভালো হয়ে গলামটা কিন্তু আজ্ঞা শিক্ষা মূল্য তো মু আপনার গোটে উদাহরণ দেবি মো জীবন যেত প্রাইমারি স্কুল পড়ু থাকে সেই সময় আমি সাত জন পিলা প্রথম শ্রেণী প্রথম শ্রেণী রিবে তৃতীয় শ্রেণী পর্ সে ছিল গোটি ঝিঁ লাগে পাঠ পড়ি সেই আমি পু ମିଡ଼ ସ୍କୁଲରେ ମିଡ଼ିଲ ସ୍କୁଲ୍ରୁ ହାଇସ୍କୁଲ୍ ଗଲୁ ହାଇସ୍କୁଲ୍ ପାସ୍ କଲା ପରେ ବାକି ପାଞ୍ଚଜଣ ସେ ଗାଁରେ ରହିଗଲେ ଆଉ ବିଭିନ୍ନ କାରଣରୁ କିଏ ସହରକୁ ଯାଇ ପାଠ ପଢ଼ିଲେନି ପଢ଼ିପାରିଲେନି କିମ୍ବା କିଏ ଅନ୍ୟ କାରଣରୁ ପଢ଼ିପାରିଲେନି ଆଉ ମୁଁ ଆସିଲି କଟକ କଟକରେ ପାଠ ପଢ଼ି ଧୀରେ ଧୀରେ ପରବର୍ତ୍ତୀ କାଳରେ ମୁଁ ପାଠ ପଢ଼ା ଯୋଗୁଁ ମୁଁ ମାନେ ମୋର ଯେଉଁ ଡ୍ରିମ୍ ଥିଲା ଯେଉଁ ସ୍ୱପ୍ନ ଥିଲା ଛୋଟବେଳେ ଯେଉଁ ବୈଜ୍ଞାନିକ ହେବି ମୁଁ ହେଇପାରିଲି କିନ୍ତୁ ବାକି ପାଞ୍ଚ ଜଣ ଏମିତି ନୁହେଁ ଯେ ତାଙ୍କର କିଛି ସ୍ୱପ୍ନ ନଥିଲା କିନ୍ତୁ ତାଙ୍କୁ ସେ ଏମିତି ସୁଯୋଗ ମିଳିପାରିନଥିଲା ଯେକୌଣସି କାରଣରୁ ସେ ପହଞ୍ଚି ପାରୁନଥିଲେ ତେଣୁକରି ଏଜୁକେସନ୍ ହେଉଛି ଆଜ୍ଞା ସବୁ କିଛି ଯଦି ଆପଣ ଏଜୁକେଟେଡ଼ ହେଲେ ବର୍ତ୍ତମାନ ତା ତାପରେ ଆପଣ ନେକ୍ସଟ ନେକ୍ସଟ ଏଜୁକେସନ୍ ତାପରେ ज्या किती असं आम्ही आउ आऊ जब आम रोजगार करशार लोक बाहेर को जाऊन रोजगार करून काहीके ओडीशा रोजगार मिळपू सैसु सूर हव जी एजुकेशन स्ट्रंग होत्या शिक्षा शिक्षा सहित लोक स्किल्ड हवा दरकार रोजगार करजगार कथा विजय बाबू आज जण दर्शक आमसह जोडी होईंचं त्यांबोध राऊतराय सुबोध बाबू आपण को स्वागत कर

তেমনি সেষ্টা করছে কমিটি শহর পড়ে আসি ঘর তালা পকাই আসি কোটি উম প্রাইভেট হো গভর্নমেন্ট হোক দশ হাজার টাকার চাকরি সে রয়ে য কিন্তু চাষ কু ফিপ চাষ জমি সব পড়িয়া পড়ি লাগলি আউ নিহ কিছু উপায় না কুয়াড়ে চাকরি পাইবে সে চাষ উপরে নির্ভর করে অন্য সমস্ত চাকরি অন্নষণী খালি বাহলে চাষি কমি কমি যাচ্ছেন এটা নির সত্য কথা যা ମାନନ୍ଦ ଦଣ୍ଡ ଥିଲା ଆମର ବଞ୍ଚିବାର ରୋଜଗାର ସିଏ ବର୍ତ୍ତମାନ ଆମର ଅଦରକାରୀ ହେଇଗଲାଣି ଲୋକମାନେ ରୋଜଗାର କ୍ଷମ ହେବା ପାଇଁ ସହରାଭିମୁଖୀ ହେଲେଣି ଗାଁରେ ଘରେ ଘରେ ତାଲା ପୋଡିଲାଣି ଚାଷର ଅବସ୍ଥା ଏଇଆ ଯୋଉଟା କି ଆମର ଅଶୀ ଭାଗ ଲୋକ ତାପରେ ନିର୍ଭର କରନ୍ତି ବର୍ତ୍ତମାନ ଆମର ହଉଛି ଆର୍ଥିକ ସ୍ୱଚ୍ଛଳତା ନଥିଲେ ସେମାନେ ପିଲା ଯାଇପାରୁନାହାନ୍ତି କଲେଜକୁ ତାଙ୍କର ସେଇ ଅବସ୍ଥା ରୁ ସେମିତି ରହିଯାଉଛନ୍ତି

তেমন সেই সবাই আপন মানে যেত রহলে বিদেশে আপনার গাঁ রে জানি বুঝি তেমন সেত আপন ক্ষম সরকার সব করে পে না সরকার মো স্কুল যোজনা করছেন যে কে কম পয়সা দিও যদি দেবে শঙ্কা আমি দব দুইশ টাকা তিনশো টাকার স্কুল উন্নতি হব এ হচ্ছে বর্তমান অবস্থা সরকার তেমন সরকার সব করে পারেনি আমি ଦୁନିଆକୁ ଯୋଗାଉଛି ଆପଣ ଠିକ କଥା କହିଲେ ବର୍ତ୍ତମାନ ସେଟା ବଦଳି ଯାଇଛି ଚାଷ କାମ ଯାହାର ସବୁ ଦୁଃଖ ତାହାର କାହିଁକି ନା ମୁଁ ନିଜେ ମୋ ବାପା ଜଣେ ଚାଷୀ ମୁଁ ବି ଚାଷ କରିଛି বাপাঙ্ সাংরে ছোটবেলায় আছে দেখি কে খুশি আমি সেতবে নেই হাটরে বিক্রি করু জিনিস বর্তমান আগে অবস্থা আপন সব সহমত যে সেই হয়েছি তো কিন্তু পরিবর্তন তো হোচ্ছ আমার সোসাইটি রে সমাজন সাগরে আমি চালিয়া পড়বে যে আমি খালি কমপ্লেন করবানি যে চাষ হোনি সরকার করবে আপনার যে সরকার তো করে পারবেনি সরকার করছেন বর্তমানে যা যে ଖାଦ୍ୟ ଯେଉଁ ଭୋକିଲା ରହୁଥିଲେ ଛୋଟବେଳେ ଆମେ ଦେଖିଛୁ ଯେ ଆମ ଗାଁ ଲୋକ ଆସି କହିବେ ଆଜ୍ଞା ମୋତେ କିଛି ଚାଉଳ ଦେଇଥାନ୍ତୁ ମୁଁ କାମ କରି ଶୁଝିଦେବି ସେ ସେଭଳିଆ ଆଉ ନାହିଁ ଆମେମାନେ ଖୁସି ଯେ ସମସ୍ତଙ୍କ ପାଖରେ ସରକାର ଖାଦ୍ୟ ପହଞ୍ଚି ଯାଉଛନ୍ତି ମାଗଣାରେ ଚାଉଳ ଖାଦ୍ୟ ସବୁ ପହଞ୍ଚି ଯାଉଛି ସେଇ ପାର୍ଟଟା ସଲଭ ହେଇଯାଇଛି ବର୍ତ୍ତମାନ ହେଉଛି ଆମେ ଆଗକୁ କେମିତି ଯିବା ଆଉ ଖାଦ୍ୟ ସମସ୍ୟା ତ କିଛିକାଂଶରେ ଦୂର ହେଇଯାଇଛି ଆଗ ପ୍ରଗତି କେମିତି ହେବ ସେ ବିଷୟରେ আমি মানে গোটে জিনিস ভাবি গোটে আপনার কোট গোটে কেছি জন লেনন যে জন সিঙ্গর সে যে ইউ মে সে আই এম এ ড্রিম বাট আই এম নট দ ওয়ান বর্তমান এই যে প্ল্যাটফর্ম আপনার স্বপ্ন শুয়াই দিয়ে নি অতি সুন্দর প্লাটফর্ম গোটে এতিরে আমি বিভিন্ন ওড়িয়া মানে আসি নিজর মত ব্যক্ত করছেন তো মু পূর্ব দেখি যে সমস্ত সেই ওড়িশা বিষয়ে শিক্ষা বিষয়ে সমস্ত

ଫ୍ୟାସିଲିଟି ହେଲାଣି ତ ଖାଲି ସେଇଟାକୁ ଆମେ ୟୁଟ୍ୟୁବ ଭିଡ଼ିଓ ଦେଖିବା ଏଥିରେ ସବୁ ସମୟ ନ ଦେଇକି ଯଦି ପାଖରେ ମନ ଦେବା ଆଉ ଆମେ ଗୋଟେ ଯଦି ନେଟୱାର୍କ କରିପାରିବା ଯେ ବିଭିନ୍ନ ସମୟରେ ବିଭିନ୍ନ ଲୋକମାନେ ଯାହା ଯେଉଁ ଫିଲ୍ଡର ଏକ୍ସପର୍ଟିଜ୍ ଅଛି ସେମାନେ ଗୋଟେ ଟାଇମ୍ ଇଏ କରିକି ଗୋଟେ ଓପନ୍ ୟୁନିଭର୍ସିଟି ଫର୍ମାଟ ସେଥିରେ କିଛି ସରକାରଙ୍କର ଇଏ ନାହିଁ ଏଇଟା ଆମେ ନିଜସ୍ଵ ଭାବେ କରିପାରିବା ଯେ ପଢ଼ିବା ପିଲାଙ୍କୁ ଆଉ ତାଙ୍କୁ ଠିକ୍ ଭାବରେ ଗାଇଡ଼ କରିବା ତାହେଲେ ଧୀରେ ଧୀରେ ହେଇପାରିବ ଆଉ ଯେଉଁ କୁହନ୍ତି ଜଳ ବିନ୍ଦୁ ନିର୍ପାତନ କ୍ରମଶଃ ପୂର୍ଯ୍ୟତେ ଘଟ ସେଇ ଟାଇପ୍ର ଆମେ ଯଦି ଛୋଟ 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 ଇନିସିଏଟିଭ୍ ନେଇକି କରିବା ଗୋଟେ ବିରାଟ ଜାଲ ଆମେ ଓଡ଼ିଶାରେ ବିଛେଇ ଦେଇପାରିବା ଯେଉଁଥିରେ କି ଟେକ୍ନୋଲୋଜି ମାଧ୍ୟମରେ ଆମେ ଓଡ଼ିଶାର ଛାତ୍ରମାନଙ୍କର ବିକାଶ କରିପାରିବା ନା ନିଶ୍ଚିତ ଭାବରେ ବିଜୟ ବାବୁ ଆ ମୁଁ ଗୋଟେ ଏଥିରେ ବିଷୟ ଆଡ଼୍ କରିବା ପାଇଁ ଚାହିଁବି ଆପଣ ଗୋଟେ ବିଷୟ କହିଲେ ଏଇଟା ନିରାଟ ସତ କଥା ଗୋଟେ ସମୟ ଥିଲା ଲୋକମାନଙ୍କ ପାଖରେ ଖାଇବାକୁ ଅଭାବ ଥିଲା ଚାଉଳ ସବୁଠୁ ବଡ଼ ସମସ୍ୟା ଥିଲା ଆଜି ଦେଶରେ ଆମ ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ ହୋଇଛି ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କ ପାଖରେ ଚାଉଳ ପହଞ୍ଚିଯାଉଛି ଓଡ଼ିଶାରେ ଯଦି କୋଟିଏ ଦଶଲକ୍ଷ ପରିବାର ଥିବେ ଆଜି ନବେ ଲକ୍ଷ ପରିବାରକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ମିଶିକି ମୁଣ୍ଡ ପିଛା ପାଞ୍ଚ କିଲୋ ଚାଉଳ ଟଙ୍କାଏ ରେଟ୍ରେ ପହଞ୍ଚାଇ ଦେଉଛନ୍ତି ଆଉ କରୋନା ସମୟରେ ଆଉ ପାଞ୍ଚ କିଲୋ ମାଗଣା ଦେଇ ଦେଉଛନ୍ତି ପାଞ୍ଚ ଟଙ୍କାରେ ପାଞ୍ଚ କିଲୋ ଆଉ ପାଞ୍ଚ କିଲୋ ମାଗଣା ମୁଣ୍ଡ ପିଛା ଦଶ କେଜି ଚାଉଳ ପାଞ୍ଚ ଟଙ୍କାରେ କରୋନା ସମୟରେ ଲୋକଙ୍କୁ ମିଳୁଛି ଇଏ ତ ସତ ଆଉ ଇଏ ସମୟର ଆବଶ୍ୟକତା ଯଦି ନ ପହଞ୍ଚିବ ଲୋକମାନେ ଖାଇବେ କେମିତି କିନ୍ତୁ ଆମେ ସ୍ୱାଧୀନତାର ପଞ୍ଚସ୍ତରୀ ବର୍ଷ ଅତିକ୍ରାନ୍ତ କଲେ ଇଏ ତ ମାନିବାକୁ ପଡ଼ିବ ଯେ এই সোসাইটিটা শক্তিশাড়ী যে সোসাইটির পরিবার মান পাখে নিজ পর চলবা নিজস্ব রোজগার অজি পরিবার নক্ষ উপরে ডিপেড করুচি আজি গ্রামাঞ্চলের এম এনআরজি মহাৎমা গান্ধী নিশ্চিত কর্ম নিযুক্তি যোজনা এথিরে কাম মিললে দুইশ টা মিললে রোজগার তো যদি স্বাধীনতার পঁচতরি বর্ষ পরে লোক মানুষ সরকার চৌল দেবেসা রোজগার হব ইয়ে তো গোটি আইডিয়াল সোসাইটির সফল সোসাইটির লক্ষণ ইয়ে বিষয় রহবার আবশ্যকতা অন লোক পাখে রোজগার পৌঁছে নি কিন্তু লোকমানকৰ পহিব লোক মানে এম্পৱৰ্ড হেৰি নিজ ৰোজগাৰ ইয়ে তেটৰ চৰকাৰ দায়িত্ব হ'ব দৰকাৰ ইয়ে ত আছেপ্টেড কথা কিন্তু আজি সমস্যা হ'ল বিষয় হ'ল মানে ৰোজগাৰ পাই কেমি য' কথা সুবোধ বাবু জনে দৰ্শক আম সৈতে যোড়িছিলে সি ক'লে চাছৰু লোক দূৰকো যাওঁ যদি চাছৰু দূৰকো যিব আপোন কটকৰে ପାଠ ପଢ଼ୁଥିଲେ ମୁଁ ବି କଟକରେ ପାଠ ପଢ଼ୁଥିଲି ଗୋଟେ ସମୟରେ କଟକର ରିକ୍ସାବାଲା ତେଲୁଗୁ ଲୋକମାନେ ଥିଲେ ଆନ୍ଧ୍ରର ଲୋକମାନେ ଆସି ସେଠି ରୋଜଗାର ମିଳୁନଥିଲା ବୋଲି ଏଠି ରିକ୍ସା ରିକ୍ସା ଟାଣୁଥିଲେ ଏବେ ଆପଣ ଥରେ କଟକ ଆସନ୍ତୁ ଆପଣ ଖ୍ରାଇଷ୍ଟ କଲେଜରେ ପାଠ ପଢ଼ୁଥିଲେ ଆପଣ ତେଲେଙ୍ଗା ପଟିକୁ ରାସ୍ତା ଦେଇ ବାଦାମବାଡ଼ିରୁ ଗଲାବେଳେ ସେ ରାସ୍ତାରେ ଯାଇଥିବେ ଆଉ ତେଲୁଗୁ ରିକ୍ସାବାଲା ମିଳୁନି କାରଣ ଆନ୍ଧ୍ରରେ ଚାଷ ଡେଭଲପ୍ ହେଲା ଏଗ୍ରିକଲଚର ଲେବରର ଆବଶ୍ୟକତା ହେଲା ଆନ୍ଧ୍ରର ଲୋକମାନେ ଓଡ଼ିଶାରେ ଯିଏ ରିକ୍ସା ଟାଣୁଥିଲେ ସେମାନେ ପଳେଇଲେ ତାଙ୍କ ରାଜ୍ୟରେ ଚାଷ କାମ କରିଲେ ଆଜିର ସ୍ଥିତିକୁ ଦେଖନ୍ତୁ ଓଡ଼ିଶା ଧାନରେ ସେଲଫ ସଫିସିଏଣ୍ଟ ଅଛି ଚାଉଳ ଉତ୍ପାଦନ ହେଉଛି କିନ୍ତୁ ପରିବା ଅଣ୍ଡା ଦୁଗ୍ଧ ଇଏ ইয়ে সবু পাখ রাজ্য আসুছে যদি ওড়িশুম করা লোক অসা দিয়ে কিছু যদি ওড়িশে উৎপাদন হ্যাঁ ইয়ে তো রোজগারে কনভট হুয়া আউ লোকমানে নিজ খরচ নিজে মেটাই পে তে ইয়ে যে পরিস্থিতি ওড়শার তৈরি ওড়শা সোসাইটি হয়েছি প্রড্যুসিং পাখ রাজ্য অ କଣ କହିବର୍ତ୍ତନ କେମିତି କରାଯିବ ପରିବର୍ତ୍ତନ କରିବା ପାଇଁ ଯେହେତୁ ପରିବର୍ତ୍ତନ ଆସୁଛି ଯୋଉ ଆପଣଙ୍କର ଗ୍ଲୋବାଲ ୱାର୍ମିଂ ହଉଛି ବିଭିନ୍ନ ଚେଞ୍ଜ ହଉଛି ସେଇ ହିସାବରେ ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି ଆମର ଓଡିଶାରେ ଆମ ଗାଁ କଥା ମୁଁ କହୁଛି କାରଣ ମୁଁ ଅନ୍ୟ ଆଡେ ତ ବେଶୀ ଜାଣିନି ମୁଁ ଆମ ଗାଁର ଖବର ବେଶୀ ରଖେ ସେଇ ହିସାବରେ କହୁଛି ଯେ ଆମେ ଯେତେବେଳେ ପିଲା ଥିଲୁ সেত্রে ধান চাষ সাগে রবি ঋতুে আমার মুগ কোলথ আসবু চাষ করা যাও লা বর্তমানে আজ হোনি মু যায়ে মানে পচার বো পচারলে কোণ নিয়ে যু তু কালি মতো গোটে বড়ি কিছু মুগ ডালি কিছু দেবো মোটর আপি দরকার নেই কিন্তু বর্তমান আর ধর এই যে দুই বর্ষ তবে যাই আজ্ঞা মুগ না খোঁজিকি যাই বাহার মুগ কি অনাগলা ତାର କାରଣ ହେଉଛି ବର୍ତ୍ତମାନର ଯେଉଁ ଟେମ୍ପରେଚର ଚେଞ୍ଜ ହେଉଛି ଆଉ କୀଟନାଶକର ଅତ୍ୟଧିକ ବ୍ୟବହାର ଯୋଗୁଁ ସବୁ ମାନେ ବହୁତ ପାୱାରଫୁଲ୍ ହେଇଗଲେଣି କୀଟମାନେ ଯେଉଁମାନଙ୍କ ଦ୍ଵାରା ହେଇପାରୁନି ତ ଯେଉଁ ଅର୍ଗାନିକ୍ ଫାର୍ମିଂ ବର୍ତ୍ତମାନ ପୃଥିବୀ ଯାକ ହେଉଛି ଇଭିନ୍ ଆନ୍ଧ୍ରରେ ବି ହେଉଛି ବିଭିନ୍ନ ଜାଗାରେ ହେଉଛି ସେଇଟା କେମିତି ଆମେ କରିପାରିବା ଆଉ ପ୍ରଥମରେ ମୁଁ ଜିନିଷ କହିବି ଯେ ଯେଉଁମାନେ ଶିକ୍ଷିତ ପିଲାମାନେ তেনে আছিকি চাছ কৰি পাৰিব বাহিৰ পলাই আছিব নেকি কি যেতিকি জান বি সেই ৰহিলে যি কওঁ আমাৰ পৰ্টিকুাৰী ব্ৰহ্ম ব্ৰহ্মপুৰ এৰিয়াৰ যাইকি সুৰতৰে যায়কি খটুচোন লোক আপোনাৰ যা খবৰৰে শুনে যে সেই পিলা মানে আশাৰেবি কৰি পাৰিব এগেন সেইটা খালি কৈদে হ'ব নেকি কি আচিকি কৰা এতিয়া সহজ নুহে সৰকাৰি কিছু সবচিডি এই চব সিম অধিকা হবা দৰকাৰ যা দ্বাৰা ଛୋଟ ସ୍କେଲ୍ରୁ ବଡ଼ ସ୍କେଲ ପର୍ଯ୍ୟନ୍ତ ସବୁ ଚାଷୀ ଚାଷ କରିପାରିବେ ଆଉ ବୈଜ୍ଞାନିକ ପଦ୍ଧତିରେ କାରଣ ଆଗ ଭଳି ନଦୀରୁ ପାଣି ମଡ଼େଇକି କରିବା ଏସବୁ ସମ୍ଭବ ନୁହେଁ ଆଉ ଯାହା ଡିମାଣ୍ଡ ରହୁଛି ବର୍ତ୍ତମାନ ଗୋଟେ ଜିନିଷ ଦେଖନ୍ତୁ ଗାଁରେ ସବୁ ପ୍ରଡ଼୍ୟୁସ୍ ହେଉଛି ଯେତିକି ପରିବା ସେ ଆସିକି ସହରରେ ଠିକ ଭାବରେ ପହଞ୍ଚି ପାରୁନି କିଛି ନଷ୍ଟ ହେଇଯାଉଛି ତାର ଷ୍ଟୋରେଜ ଏଇସବୁ ବ୍ୟବସ୍ଥା କରିବା ଦରକାର ନିଶ୍ଚିତ ଭାବରେ ମାନେ ମୁଁ ଆଉ ଦୁଇଟା କଥା ବିଜୟ ବାବୁ ଆପଣଙ୍କୁ କହୁଛି ଆପଣ ଗଞ୍ଜାମ ଜିଲ୍ଲାର ଲୋକମାନେ ସୁରଟରେ କାମ କରିବା କଥା କହୁଥିଲେ କରୋନା ସମୟରେ କେବଳ ଗଞ୍ଜାମ ଜିଲ୍ଲାକୁ ପାଖାପାଖି ଆଠ ଲକ୍ଷ ପ୍ରବାସୀ ଶ୍ରମିକ ଫେରିଲେ କିଏ ଗଣିନଥିଲା କେତେ ଲୋକ ଏକ୍ଜାକ୍ଟଲି ଯାଇଛନ୍ତି ଫେରିଲା ବେଳେ କାଉଣ୍ଟ ହେଲା କେତେ ଲୋକ ଫେରିଛନ୍ତି ଆଉ ସେମାନେ ସବୁ ସ୍କିଲ୍ଡ୍ ୱିଭର୍ ଯଦି ଗଞ୍ଜାମ ଜିଲ୍ଲାର ଲୋକମାନେ ଗୁଜୁରାଟର ସୁରତକୁ ଯାଇକି ତାଙ୍କ ଇକୋନୋମିକୁ ଦୃଢ଼ କରିକି କିଛି ଦରମା ପାଇଲେ ଯଦି ସେ ସୁଯୋଗ ଓଡ଼ିଶାରେ ସୃଷ୍ଟି କରିଦିଆଯାଇପାରନ୍ତା ସେମାନେ ଗଞ୍ଜାମର ଅର୍ଥନୀତିକୁ କମ୍ ସେ କମ୍ ତ ଦୃଢ଼ କରିଦେଇ ପାରନ୍ତେ ଆଉ ଗୋଟିଏ କଥା ଆପଣ ଯେଉଁ କହୁଥିଲେ ଯେ ପରିବା ପହଞ୍ଚି ପାରୁନି ଓଡ଼ିଶା ଆଳୁ ମିଶନ କରିଲା চাসি মানে এক্সপেক্টেশন অধিকা অধিক আলু উৎপাদন করেদেলে বেঙ্গলর গোটি জেলার মালদারে যেত কোল্ড ষ্টোর অশায় সবুজ জেলা মিশিলে তা কম অ তো আলু যদি উৎপাদন হল তা রক্ষার ব্যবস্থা নাই চাষী উৎপাদন করেদেলা গোল্ড ষ্টোর খোল বলে সরকার কহিল খোল বল কিন্তু ওড়শার ইলেট্রিক বিল দাম এতে অধিকা অ যদি লোক কোল্ড ষ্টোর বসেব তাহলে স্টোরেজ্র পয়সাটা এত অধিকা হব আলু মূল্যটা বজার ঠু বড়িয আর সমাধান দরকার ইয়ে তো গোটে সরকল ভিতরে চাষি পশিগলা আউ ইনভেস্টর যসা লগাই তার বি ব্যাপার বুড়িগাল কারণ जो मूल्य ताको इलेक्ट्रिक बिल बेल सिपारि कम पैसा दिइपारि आउँ चासी अधिक दाम दले त आलु बिक्री ये इत समस्या जोटा सरकार पॉलिसी को सरल कि तिसार व्यवसाय हौ चासवि होस साङ्गले व्यवसाय जोडि अच्छा आउ व्यवसायले इन्फ्रास्ट्रक्चर आवश्यकता अच्छा आउँ इन्फ्रास्ट्रक्चर व्यवहार मूल्य भी कम हवार अच्छा ये तो बड़ समस्या आलु पिज ओड़ा चाषी खाली नासिक्रे पिज रे फ लैंड्रे भल पिज चाष हो साराओार चाषी बढ़िया आलु उत्पादन लक्ष्य लक्ष अधिक उत्पादन करला ये समस्या सागरे आप कहे सर so, आप कह तो निरात तो सत्य मुझे देखी आम गाँव गोटे बर्ष टमाटो ये लोक তার মূল্য উঠিবান যদি গোটে মজুরি লগাই মজুরি উঠি তাকে তোলিকা আনিয়া তো আমার পাখানে সম্ভাবনা তো বহু অনেক অবদান সেটি রয়েছে যে গোটে ইনফ্রাষ্ট্রকচর ডেভেলপমেন্ট আমার কোহমে সপ্লা চেঞ্জ ম্যানেজমেন্ট সেইটা নিহতি দরকার বর্তমান পর্টিলারলি আপনার দেখবে যে আইটি ইনফ্রাষ্ট্রকচর ডেভেলপ হোক সেইটা কমে নেই গোটা আপ তাই পাব ফার্মর সপ্লায়ার সহ কমিটি সংযোগ করা সব চিন্তা কলে সরকার ইনফ্রাষ্ট্র দেবে আমার যাওয়া উচিত আাইভেট কোম্পানি আসলে ওড়িশার বিনিয়োগ করিবে সরকার সহায়ত ট্যাক্স ব্রেক তা ধীরে ধীরে বিশ্ব সাইকেলটা ব্রেক হওয়ার দরকার আপনি যখন কইলে ভীষ সাইকেল সেটা সত সেটা ব্রেক হওয়ার দরকার তা দ্বারা যাই কি আগেই হব

प्रडक्शन खाली बढ़ी ना प्रडक्शन टाइम ठीक भाव सेलटा देखी पार तो सीमेट्रिकाली ता, हाँ तार फायदा टाइम सरकार पाते चाषी पाते राज्य भी पाता परेश भी पाता से जिन जिनपरता अटोमेटिकली असुविधा रहता नहीं चाषी आगे चाची चाषी जो आगे देश बच्चे राज्य बच्चे आम चाषी को ये हता दर মদ দোকানি কু আযোগ করছে অলগা ইন্ডাসী কাজী যা সকালে উঠিল আমি যা হলে খাইব ওড়িয়া লোক মানে খাইবটা খাইবা দৌড়া লোক যদি আমি হতা ধর কুড়ি বর্ষ পরে ক দশ বর্ষ পরে কন লোক সে খাই দুঃখগ্রস্ত ভোগি খাইব গোটে ইস্যু হইযশন ফুড প্রডকশন গোটে ইস্যু হইয ফুড আগে কেতো লোক খাওয়া ড্রাই এই লোক ওড়িয়া লোক খাওয়া আমি ভাত খোজব আমি পখা আমি সে শাক ভোজা খোঁজব খালি আমি চেষ্টা করবা আপনার প্রবাসী ভারতীয় অনেক চেষ্টা করি কিন্তু গভর্নমেন্ট সপোর্ট দরকার যে মুশীল গে সপোর্ট চাষী এটা কলে চাষী বনব রাজ্য বঞ্চ লোক বঞ্চিত এত সময় নৌনি কারণ সময়টা বহু মূল্যবান সমস্ত ধন্যবাদ ବିଜୟବୁକ୍ ବୋଉ ଯେଉଁ ଯେଉଁ ବିଷୟ ବିକ୍ରମାଦିତ୍ୟ ବାବୁ କହିଲେ ଚାଷଟା ଓଡ଼ିଶାରେ ଲୋକମାନଙ୍କୁ ଲୁକରେଟିଭ୍ ହେବା ଦରକାର ରୋଜଗାର ବଢ଼େଇବାରେ ସହଯୋଗ ହେବା ଦରକାର ଯେଉଁ ସବୁଠୁ ବଡ଼ ସମସ୍ୟା ଅଛି ଏବେ ଓଡ଼ିଶା ଗୋଟେ ବଡ଼ ସମସ୍ୟା ଦେଇକି ଯାଉଛି ଚାଷ କ୍ଷେତ୍ରରେ ଓଡ଼ିଶାରେ ମୌସୁମୀ ବର୍ଷା ପାଖାପାଖି କୋଡ଼ିଏ ଜିଲ୍ଲାରେ କମ୍ ହେବା କାରଣରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି ମରୁଡ଼ିର ମୁକାବିଲା ଏତିକିବେଳେ ହେଇପାରିବ ଯେତିକିବେଳେ ବର୍ଷା ନହେଲେ ବି ଜଳସେଚନ ଯାଇକି ଲୋକଙ୍କ ଚାଷ ଜମିରେ ପହଞ୍ଚିପାରିବ ଆଜି ପଞ୍ଜାବ ବିକଶିତ ହୋଇଛି ହରିୟାଣା ବିକଶିତ ହୋଇଛି ତା ପଛରେ ଅଛି ନାଇଣ୍ଟି ଏଇଟ୍ ପରସେଣ୍ଟ ନାଇଣ୍ଟି ନାଇନ୍ ପରସେଣ୍ଟ ଆସିଓଡ଼୍ ଇରିଗେସନ୍ ଇଏ ରାଜ୍ୟରେ ଅଛି ଆଉ ଚାଷଟା গোটে ব্যবসায়িক রূপ নিয়েছি ওড়িশয় চলুচি চাষি আত্মহত্যা বোধে গত তিন দিনের তিন জনকর চাষি আত্মহত্যা হলি বেলক চাষি যাচ্ছি পাঁড়ি না ফসল মরি অবস্থায় অন করেছি আীটনাশক নিয়েকি যাচ্ছি সে গছরে পকাই তা খাই আত্মহত্যা করবার তিনটা কেস গত তিন ଆଜି ସନ୍ଧ୍ୟାରେ କେନ୍ଦ୍ରାପଡ଼ାରେ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି ପୂର୍ବରୁ ପଶ୍ଚିମ ଓଡ଼ିଶାରେ କରିଥିଲେ ସବୁଠୁ ବଡ଼ ଆବଶ୍ୟକତା ଚାଷୀକୁ ତା ବିଲରେ ପାଣି ପହଞ୍ଚିବ ଓଡ଼ିଶାରେ ଇଏ ଆସିଓଡ଼୍ ଇରିଗେସନ୍ କେନାଲରେ ତିରିଶ ପରସେଣ୍ଟ ବି ହୋଇପାରିନି ଇଏ ସବୁଠୁ ବଡ଼ ସମସ୍ୟା ଆର ସମାଧାନ ନହେଲେ ଅର୍ଥନୀତି ଆଗକୁ କେମିତି ଯିବ ଇଏ ତ ସବୁଠୁ ବଡ଼ ସମସ୍ୟା ଯଦି ସତୁରି ପ୍ରତିଶତ ଲୋକ କୃଷି ଉପରେ ନିର୍ଭରଶୀଳ ଆଉ ନବେ ପରସେଣ୍ଟ କୃଷକ ବର୍ଷା ଜଳ ଉପରେ ନିର୍ଭରଶୀଳ ଯଦି ବର୍ଷା ନହେବ ମରୁଡ଼ି ହୋଇଯିବ ଆଉ ଭଲ ମନସୁନ୍ ନହେଲେ ଇକୋନୋମି ବି ଖରାପ ହୋଇଯିବ ଲୋକଙ୍କର ରୋଜଗାର ହେବନି ଓଡ଼ିଶାର ଯଦି ଆମେ ଭବିଷ୍ୟତ ଚିନ୍ତା କରିବା ଶିକ୍ଷା ସାଙ୍ଗରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା କେମିତି

সেই জিনিসটা সরকার পদক্ষেপ নেওয়ার দর নিহতি দরকার আউ জলসেচনা আমার আজ্ঞা বর্ষা দিনে বন্যা তাপরে মরুড়ি এ দুইটা সমস্যা তেমকি জলসেচনার যে কে আপনার সিক্যর ইরিগেশন প্লান সেইটা ওড়শা সরকার নিহতি ধ্যান দবা দরকার আমার গোটিয়ে হীরাকুদ ডাম সেই দে পা মানে জলসেচন যে কেনল সিস্টম অ হীরাকুদ ডাম বহু পুরোনা হয়ে গেল তাপরে আউ গোটে তার ডাউনস্ট্রিমে হবা নিহতি দরকার বলি বলে মতব্যক্ত করে বহুত বুদ্ধিজীবী মানে এই বিষয় চিন্তা করশ্চয় কিছি সেই বিষয়ে আকশন নবা নিহতি দরকার যে জলসেচন মহানদীরা হীরাকুদ কথা কহিল মহানদীটা আসুচি মধ্যপ্রদেশ কি। ଝାରସୁଗୁଡ଼ାରେ ପଶିକି ଶେଷରେ ଜଗତସିଂହପୁର ଜିଲ୍ଲାରେ ଯାଇକି ବଙ୍ଗୋପସାଗରରେ ପଡ଼ୁଛି ସ୍ୱାଧୀନତା ପରେ ପରେ ହୀରାକୁଦ ହୋଇଥିଲା କିନ୍ତୁ ହୀରାକୁଦର ଉପରମୁଣ୍ଡର ମହାନଦୀରେ ଛତିଶଗଡ଼ ପାଖାପାଖି କୋଡ଼ିଏ ପଚିଶ ଡ୍ୟାମ୍ ବନାଇଲା ଆଉ ଓଡ଼ିଶାର ଏଣ୍ଟ୍ରି ପଏଣ୍ଟରେ ଗୋଟେ ବ୍ୟାରେଜ୍ ବନାଇଲା ତାକୁ କହୁଛନ୍ତି कलाम कलाम डैम छत्तीसगढ़ डेले पाणी आसी पाणी बर्षादिने आसुची हीराकुद भरती होऊची आऊ रेस्ट पाणी जे हीदू बाहुची सी सिधा कटक नराज होईक सी केंद्रापडा जगतसिंगपूर होईकि ज पहचुची बंगोपसगरे आम्ही बर्षादिने पाणी आसुची पळवची आता खरा दिन पाणी आसवार संभावना नाही କାରଣ ଛତିଶଗଡ଼ର କଲାମ ବ୍ୟାରେଜ୍ ଅଟକେଇ ଦେଇଛି ଆଜ୍ଞା ଆମର ପାଣି ରଖିବାର ବ୍ୟବସ୍ଥା ନାହିଁ ଆଉ ଖରାଦିନେ ଯେଉଁ ନ୍ୟାଚୁରାଲ ଫ୍ଲୋ ହେଉଥିଲା ଓଡ଼ିଶାରେ ତ ପାଣିର ସୋର୍ସ ନାହିଁ ପାଣିର ସୋର୍ସ ତ ଆସିବ ଛତିଶଗଡ଼ ହୋଇକି ଝାରସୁଗୁଡ଼ା ହୋଇକି ଓଡ଼ିଶାକୁ ପଶିବ ଆଉ ଖରାଦିନେ ପାଣି ପଶିପାରିବ ନାହିଁ ଛତିଶଗଡ଼ ସାଙ୍ଗରେ ଝଗଡ଼ା ଚାଲିଛି ଟ୍ରିବ୍ୟୁନାଲରେ କେସ୍ ଅଛି କିନ୍ତୁ ତଳମୁଣ୍ଡରେ ଆମର ବ୍ୟାରେଜ୍ ନାହିଁ ଓଡ଼ିଶାକୁ କୁହାଯାଉଛି প্রদেশ পরে যদি জল সমৃদ্ধ রাজ্য কি সেটা হল ওড়শা কিন্তু ওড়িশার পাড়ি ওড়িশার তো খালি মহানদী তো বড় দেখাচ্ছে ছাড়ি এগারোটি বড় রিভর সিষ্টম ওশার অতি নদী রহলা এ নদীর পাঁি যদি রক্ষার ব্যবস্থা করা চাষকু য ଦୀର୍ଘ ବର୍ଷ ଧରିକି ଯଦି ଛତିଶଗଡ଼ ଲେଟ୍ରେ ବି ପ୍ଲାନ୍ କରିପାରିଲା ଆନ୍ଧ୍ରପ୍ରଦେଶ ଆଗରୁ ଟିକେ ପ୍ଲାନ୍ କରିଦେଇପାରିଲା କେଉଁଠି ନା କେଉଁଠି ଓଡ଼ିଶା ଲୋକଙ୍କର ରୋଜଗାର ପାଇଁ ଯେଉଁ ଜଳସେଚନ କୃଷକର ଆବଶ୍ୟକତା ପୂରଣ କରିବା ପାଇଁ ହେଇପାରିଲାନି ତେଣୁ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଇରିଗେସନ୍ରେ ପଛକୁ ପଡ଼ିଛି ଆର ଗୋଟେ କମ୍ପ୍ରିହେନ୍ସିଭ୍ ଯୋଜନା ତ ଆବଶ୍ୟକତା ଅଛି ଆପଣ କ'ଣ କହିବେ আজ্ঞা মুহে পরসেঁট আপন সহ একমত যে সেইটা হওয়া দরকার আই থেকে সরকার মানে প্রধান যে কাইমারি রোল সে নার আ জলসেচন লেমর চাষর সমৃদ্ধি হয়ে বিভিন্ন মানে সংস্থা তরফর চৰকাৰক এই নৱেদন কৰিব কথা এই চানেল মাধ্যমেৰে আপোনাৰ চেনেল মাধ্যমেৰে মু বিষা বাচী তৰফু চৰকাৰি যে এই জলচেচন বিষয়ে ধ্যান দিয়ন্তু আৰু কাৰণ বিনা জলচেচনৰে হৈ পাৰিব নেকি আপোনাৰ যা কয়ে বৰ্তমান মৌচুমীৰ পৰিৱৰ্তন সময় পৰিৱৰ্তন হ'ব যোগু ঠিক হৈ পাৰো নে তাতিপি কৰিব দৰকাৰ তাছা আমাৰ লোকা লেবলৰে লোক ଯେତେ ମାନେ ୱାଟର୍ କନଜର୍ଭେସନ୍ ମେଥଡ଼୍ ଆପ୍ଲାଏ କରିକି ନିଜେ କରିପାରିବେ ଧରନ୍ତୁ ଛୋଟ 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 ଆମର ଯେଉଁ ଅଛି ଆମ ଘର ପାଖରେ ଗୋଟେ ପାଇକା ନଦୀ ଯାଇଛି ସେ ଛୋଟ ଛୋଟ ମାନେ ସରକାର ତ କରିବେ ବଡ଼ ସ୍କେଲରେ ଛୋଟ ଛୋଟ ସ୍କେଲରେ ଯଦି ବି ଲୋକ ଗାଁ ଲୋକ ମିଶି କରିବେ ସେଇଟା ବି ଲୋକାଲ କମ୍ୟୁନିଟିକୁ ବହୁତ ସାହାଯ୍ୟ କରିବ ବିଜୟ ବାବୁ ଆପଣ ମାନେ ଯେ ପ୍ରଥମେ ଯେତେବେଳେ କହୁଥିଲେ ଶିକ୍ଷା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ତା ସାଙ୍ଗରେ ଆଉ ଗୋଟେ ଆପଣ ସେନ୍ସିଟିଭ୍ କଥା କହୁଥିଲେ ଆପଣ କହୁଥିଲେ ଯେ ବୟସ୍କ ଲୋକଙ୍କର ଯତ୍ନର ଗୋଟେ ବଡ଼ ଆବଶ୍ୟକତା ରହିଛି ଏଲ୍ଡରଲି ପ୍ୟାରେଣ୍ଟମାନଙ୍କର କେୟାର୍ ଇଏ ଗୋଟେ ବଡ଼ ସମସ୍ୟା କରିକି ମୁଣ୍ଡ ଟେକୁଛି ବୋଲି ଆପଣ ଭଳିଆ ଲୋକ ଯେଉଁମାନେ ବାହାରେ ରହୁଛନ୍ତି ବୋଧହୁଏ ତାଙ୍କୁ ଟିକେ ବେଶି ଚିନ୍ତା ଲାଗୁଛି କ'ଣ କହୁଛନ୍ତି ଆପଣ ଆପଣ କ'ଣ କହିବାକୁ ଚାହୁଁଥିଲେ ସେତେବେଳେ ପ୍ରଥମେ ପ୍ରଥମେ ଆଜ୍ଞା ସେ ସେ କଥାଟା ବହୁତ କଷ୍ଟ ଦିଏ ଆଉ ରାତିରେ ଶୁଆଇ ଦିଏନି ଯେଉଁ ଆଉ କେମିତି ଆମେ କରିପାରିବା ସେ ବିଷୟରେ ଆମେ ଚିନ୍ତା କରୁ ସୋ ଦୁଇଟା ଜିନିଷ ହେଉଛି ତ ବର୍ତ୍ତମାନ ମୁଁ ଏଗେନ୍ ନିଜ ଅନୁଭୂତିରୁ କହୁଛି ଯେ ଆମ ଗାଁରେ ଜଣେ ଥିଲେ ଆମେ ତାଙ୍କୁ ନଟିଆ ଜେଜ ବୋଲି ଡାକୁ ନଟିଆ ଜେଜଙ୍କ ଯୋଗୁଁ ଆମେ ମଣିଷ ଏଇଛୁ କହିଲେ ଗଲେ ବାପା ମା ତ ଆମକୁ ଜନ୍ମ ଦେଇଛନ୍ତି ପାଠ ପଢ଼ିବା ସାହାଯ୍ୟ କରୁଛନ୍ତି ନଟିଆ ଜେଜ କ'ଣ କରନ୍ତି কি বদমাস করুচি পাঠ নপি বুলুচি সন্ধ্যাবেলা পাঠ পড় কথা বাহলে বুলুচি যাই গছ চেয়ে কী আরে তো বাপাকে ডাকুছি তুই পাঠ পড়ি এটি কোটি তো কিন্তু সে যেত গলে এই বর্ষ তাকে তা দেখা হই জুম রে মানে কথা সে গলে সে বহু কষ্টে গেল তা ঠিক রে ট্রিটমেন্ট হয়ে পার্লানি আর সেইটি মানে এটা মোটর পর্সনা কৌিৎ কষ্ট লাগছিল সেইটা গোটি ক্যাস নুত ক্যাস এই টাইপ যে বহ লোক ঠিক কেয়ার পাইপ না কিছু প্রোগ্রাম না অনেক আমার সরকার প্রোগ্রাম সব অনে কেমি হইপার খালি সেটা তো কইদেলে হব না আমি কেমি করে পারা যে লোক যলডরলি লোক মানে পু আমি মানে বাহে র সেইটি অনেক ভুবনেশ্বর রহলে কি কটক রে বাপা মা মানে গাঁরে রহলে কিংবা পাখেবি সে করি পু না কোণী কারণর তো সেমি আমি এনেবল করা যে প্রত্যেক প্রত্যেক যে বাপা মা যে অনেক সে ঠিক ভাবে তাঁর কেয়ার হব নট ও যে হেলথ কেয়ার যেটা ফিজিকা কেয়ার মানে তাঁর মানসিক স্তরের অলসো তাঁকর কমিটি কেয়ার নিয়ে যাব সেই বিষয়ের আবা নিহতি আবশ্যক সে কে এটি আমেরিকার গোটে ছোট সংস্থা অনেক যে এলডারলি কেয়ার তার না অেক কেয়ার অফ দোজ হু টুক কেয়ার অফ ইউ আমি যেতবে ছোট পিলা থিলে আমি তাঁকর কোড়ে বড়িছে আপনি আমি তাঁর মলমূত্র ত্যাগার করেছে তা সেটা খারাপ নভাবিকি নিজে ধোদে মো ছুঁটিটা কমিটি কিছু নহ কেয়ার কিন্তু বর্তমান আমার যদি বুড়ি হা বলে সে মানে পুনে ছুঁ বলে হয়ে যাইছেন তাঁর নিজের কেয়ার সে নিজে নেপার সেই সময় আমি কেয়ার নেওয়া নিহাতি আবশ্যক মনে রাখত আমি মানে দিনে বুড়া হবা আমি বি সেই স্টেজে পঁচাব ସେଇଟା ହିଁ ମୋର ଗୋଟିଏ ସ୍ୱପ୍ନ କେମିତି ହେବ ଆଉ ଆମେମାନେ କିଛି ସାଙ୍ଗ ମିଶି ଗୋଟେ ପ୍ଲାନ୍ କରିଛୁ କେମିତି କରିବା ମୁଁ ଆପଣଙ୍କୁ କହୁଥିଲି ଆଗରୁ ଯେ କିଛି ନହେଲେ ଆମେ ଦୂରରେ ବସି ଫୋନରେ ତ କଥା ହେଇପାରିବା ମଉସା କେମିତି ଅଛନ୍ତି ଆଉ ଏଇ କରୋନା କାଳରେ ପର୍ଟିକୁଲାରଲି ଲୋକ କେହିକା ଘରକୁ ଯାଉନାହାନ୍ତି ଯଦି ଆମେ ଟେଲିଫୋନ୍ କରି ପଚାରିବା କେମିତି ଅଛନ୍ତି କି କ'ଣ ତାଙ୍କ ମନଟା ଯେତିକି ଆନନ୍ଦ ହେବ ସେଇ ଆନନ୍ଦରେ ଆଜ୍ଞା ଅଧ ରୋଗ ଭଲ ହେଇଯିବ ତ ସେଇ ବିଷୟରେ ଆମେ ଗୋଟେ ଆମର ସାଙ୍ଗମାନଙ୍କ ଗ୍ରୁପରେ ଆଲୋଚନା କରୁଛୁ ଆମେ କେମିତି କରିବା ଧରନ୍ତୁ ସୁବେ ବାବୁଙ୍କ ବାପାଙ୍କ ପାଖରେ ସୁବୋଧ ବାବୁ ନାହାନ୍ତି ମୁଁ ଟିକେ ଏକ୍ଜାମ୍ପଲ କହୁଛି ସେ ଅନ୍ୟ ଟାଉନରେ ଫୋନ୍ ରହୁଛନ୍ତି ତାଙ୍କ ନମ୍ବରଟା ଯଦି ବାପାଙ୍କ ନମ୍ବରଟା ମୁଁ ଆଣିକି ତାଙ୍କୁ ମୁଁ ଫୋନ କରେ କୁହନ୍ତି ଯେ ସୁବୋଧ ବାବୁଙ୍କଠୁ ମୁଁ ଆପଣଙ୍କ ନମ୍ବରଟା ପାଇଲି ଆଉ ଆପଣ କେମିତି ଅଛନ୍ତି ମୋର ସେ ପିଲାଦିନର ସାଙ୍ଗ ଆଉ ଏମିତି କଥା ହୁଏ ତାଙ୍କର ଯୋଉ ମାନସିକ ଭାର ଯେଉଁ ରହୁଛି ତାଙ୍କ ଉପରେ ବର୍ତ୍ତମାନ ସେଇଟା ଟିକିଏ ଲାଘବ ହବ ବୋଲି ମୋର ଆଶା ସେଇଟା ଗୋଟେ ପଏଣ୍ଟ ଆଉ ବିଭିନ୍ନ সংস্থা দ্বারা আমার এলডারলি কেয়ার হব। সেটা আমি পরবর্তী কালরে আপনার সহ পুঁ ডিসকাশন করা এটা টু অর্লি টু সে যে কিন্তু যে আমি গোটে প্ল্যান করুছু সেটা কিন্তু আজ্ঞা বহুত তার শৈশব অবস্থায় আছে মানে নিশ্চিত ভাবে বিষয় গটে হেলা আমার ইং পিলা মান যত্ন কু যাব পাঠ তার বুদ্ধির বিকাশ হব তার ରୋଜଗାରକ୍ଷମ କରିବା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ଆବଶ୍ୟକତା ଅଛି ତାକୁ କରାଯିବାର ଆବଶ୍ୟକତା ଅଛି ଆପଣ ଗୋଟେ ଇମୋସନାଲ୍ କଥା କହିଲେ ଏଲ୍ଡରଲି ଲୋକମାନଙ୍କର ଯତ୍ନ ଯେଉଁ ସୋସାଇଟି ନେବନି ଆମ ଓଡ଼ିଆ ମାଟିର ଗୋଟେ ସଂସ୍କୃତି ଅଛି ଗୋଟିଏ ପରମ୍ପରା ଅଛି ଓଡ଼ିଶାଟା ତ ଆମେରିକା ନୁହଁନ୍ତି କୋ ଆମେରିକାନ୍ ସିଟିଜେନ୍ ସମସ୍ତେ ଏଠି ଯେଉଁ ସମ୍ପର୍କର ସୀମା ଅଛି ସମ୍ପର୍କର ଯେଉଁ ମଧୁରତା ଅଛି ଇଏ ପୁଅକୁ ହିଁ ତ ଦାୟିତ୍ୱ ନେବାକୁ ପଡ଼ିବ ପିଲାକୁ ହିଁ ତ ଦାୟିତ୍ୱ ନେବାକୁ ପଡ଼ିବ ସରକାର ସବୁର ତ ଦାୟିତ୍ୱ ନେଇପାରିବେନି ଜଣେ ଭାରତର ଜଣେ ବଡ଼ ଅର୍ଥଶାସ୍ତ୍ରୀ ଗୁରୁମୂର୍ତ୍ତି ଅଛନ୍ତି ସେ ଗୋଟେ ହିସାବ କାଢ଼ିକି କହୁଥିଲେ ଆମେରିକାର ବଜେଟ୍ ଆଉ ଭାରତର ବଜେଟ୍ ଆମେରିକାନ୍ ବଜେଟ୍ରୁ ଦୁଇଟା ଜିନିଷ କାଢ଼ିଦିଅ ଗୋଟିଏ ଆମେରିକାର ଡିଫେନ୍ସ ବଜେଟ୍ ଆଉ ତାଙ୍କର ସୋସିଆଲ ସିକ୍ୟୁରିଟି ବଜେଟ୍ ଯଦି ଭାରତର ସୋସାଲ ସିକ୍ୟୁରିଟି ଯେଉଁଟା ପରିବାର ଦେଉଛି ବୁଢ଼ା ବାପା ମା' ହେଇଗଲେ ବେରୋଜଗାରିଆ ପରିବାରର ସଦସ୍ୟ ଆଉ ଛୁଆ ପିଲା ଯଦି ପରିବାରର ଏମାନଙ୍କ ଉପରେ ଯେତିକି ଖର୍ଚ୍ଚ କରିଦିଆଯାଉଛି ଯଦି ହିସାବ କରାଯିବ ପରିବାର କେତେ ଖର୍ଚ୍ଚ କରୁଛି ତାହେଲେ ଆମେରିକା ବଜେଟ୍ଠୁ ଇଏ ଭାରତର ବଜେଟ୍ କିଛି କମ୍ ହେବନି ତା ମାନେ ହେଉଛି ଭାରତୀୟ ସୋସାଇଟିଟା ଇନ୍ସୁରାନ୍ସ ଉପରେ ଡିପେଣ୍ଡ କରିକି ତାର ପରିବାର ଲୋକଙ୍କୁ ରଖିନି ବେକାରୀ ଭତ୍ତା ଉପରେ ଡିପେଣ୍ଡ କରିକି ରଖିନି ଇଏ ପରିବାର ହିଁ ତାର କେୟାର୍ ନେଉଛି ପରିବାର ଅସୁବିଧାରେ ପଡ଼ିଲେ ବି ବେରୋଜଗାର ସଦସ୍ୟର ଯତ୍ନ ପରିବାର ହିଁ ନେଉଛି ଇଏ ତ ଭାରତୀୟ ସୋସାଇଟିର ଶକ୍ତି ଇଏ ତ ଓଡ଼ିଆ ସୋସାଇଟିର ଶକ୍ତି ଆପଣ କ'ଣ କହିବେ ଆଜ୍ଞା ଇଏ ତ ଇଏ ଯେଉଁ ଗୁରୁମୂର୍ତ୍ତିଙ୍କର ଥିଓରୀ ଆକୁ ଆପଣ ଏକମତ ହେଉଛନ୍ତି ଆଜ୍ଞା ନିହାତି କାରଣ ଆମର ପରିବାର ହିଁ ନିଅନ୍ତି ଯେଉଁ ଯୌଥ ପରିବାର ଯେଉଁ ସିଷ୍ଟମ୍ ଥିଲା ଧୀରେ ଧୀରେ ସେଇଟା କମିଯାଉଛି ମୁଁ ଯାହା ମାନେ ଅନୁଧ୍ୟାନ କଲି ତ ସେ ଯେଉଁ ଯୌଥ ପରିବାର ଥିଲା ଆଜ୍ଞା ସେଠି ଆପଣଙ୍କର ଜେଜେ ଜେଜେମା ଯିଏ ରହିଲେ ତାଙ୍କର କେୟାର ସମସ୍ତେ ମିଶିମିଶି ନେଉଥିଲେ ବର୍ତ୍ତମାନ ଯେଉଁ ନ୍ୟୁକ୍ଲିୟର୍ ଫ୍ୟାମିଲି ହେଉଛି ସେ ସେଇ ସେହି ସମୟରେ ବଡ଼ ମାନେ ଅସୁବିଧାର ସମ୍ମୁଖୀନ ହେଉଛି ପରିବାର କାରଣ ଆପଣ ବାପା ମାଆ କେଉଁଠି ରହିବେ ଆଉ ଯେଉଁମାନେ ପର୍ଟିକୁଲାରଲି ପିଲା ବାହାରକୁ ପଳେଇଲେ ତାଙ୍କ ପାଖରେ ଆହୁରି ସମସ୍ୟା ସେ କେମିତି କେୟାର ନେବେ ଧୀରେ ଧୀରେ মানসিকত কিছু কওঁ যে পূৰা হণ্ড্ৰেড পৰচেণ্ট লোক মানে মা কেয়াৰ নেও নহয় কিন্তু বহুত ইনচিডেণ্ট মিলুচি গোটেই ভিডিঅ' হ্ৱাটছ ৰে কি ফৰ কৰিলে দেখি তিন দিন শৈ পাৰি নহয় কষ্ট লাগিলে গাড়ীৰে ছি ৰাস্তে ভিডিঅ' দেখিছো যে খোজিকি তুমি কি জানে চেলটৰ কিন্তু অ ଏଇ ବିଷୟରେ କହିବାର କଥା ହେଉଛି ଆମେ ଇମୋସନାଲ୍ ତ ହେବା ହେଇପାରିବା କିନ୍ତୁ ପ୍ରାକ୍ଟିକାଲି କ'ଣ କରିପାରିବା ତ ସେ ସେଥିପାଇଁ ବିଭିନ୍ନ ସଂସ୍ଥା ଅଛନ୍ତି ଯେଉଁମାନେ ଏଲ୍ଡରଲି ଲୋକଙ୍କୁ ଥଇଥାନ କରାଉଛନ୍ତି କରୁଛନ୍ତି କିନ୍ତୁ ଆମେ ସେ ପର୍ଯ୍ୟନ୍ତ କାହିଁକି ଯିବା ସେ ମୁଁ ପୁଣି ଫେରିଆସିବି ମୋର ପ୍ରଥମ ପଏଣ୍ଟ ଯେଉଁଟା କହିଥିଲି ଶିକ୍ଷା ଆମେ ଲୋକ ଆମର ୟଙ୍ଗ ଜେନେରେସନ୍କୁ ଏମିତି ଶିକ୍ଷା ଦେବା ଆଉ ତାଙ୍କ ଭିତରେ ଏଇ ଜିନିଷଟାକୁ ପୁଣି ଆଉଥରେ ଜାଗ୍ରତ କରାଇବା ଯେ କେମିତି ଆମେ ବାପା ମାଆଙ୍କର

ये भी दर्शक आसंती तांका सहित तांका मतको आमे दर्शक मानको पाखरे पहेचैबा अमर काम सोसाइटी रे मतरो विनिमयता हवा दरकार बुझिलि हां बुझिलि ताले मो आग्रो जो बसितलि सुनंदा वारिका को करतिले 1 टू 1 थिला आ ଆମ ସାଙ୍ଗରେ ଡକ୍ଟର ବିଜୟ କୁମାର ପରିଡ଼ା ଅଛନ୍ତି ସିଏ ଜଣେ ବେସିକାଲି ହେଲ୍ଥ କ୍ଷେତ୍ରରେ କାମ କରୁଥିବା ପ୍ରଫେସନାଲ ଆମେରିକାରେ ରହୁଛନ୍ତି ଆଉ ୟୁଏସ୍ ଆର୍ମି ଆଉ ଏୟାର ଫୋର୍ସର ରିସର୍ଚ୍ଚ ସାଇଣ୍ଟିଷ୍ଟ ଭାବରେ ବି କାମ କରିଛନ୍ତି ଆଉ ଟ୍ୟୁବର କ୍ଲୋସିସ୍ ନିମୋନିଆ ଆଉ ଉପରେ ରିସର୍ଚ ବି କରିଛନ୍ତି ଆପଣ ବି ମେଡ଼ିକାଲ ଜଗତରୁ ଆସୁଛନ୍ତି ବିଜୟ ବାବୁଙ୍କ ସାଙ୍ଗରେ ଯାହା କଥା ହେବାକୁ ଚାହିଁବେ ଆପଣ କଥା ହେଇପାରିବେ ଆଉ ତା ମାଧ୍ୟମରେ ଆମ ଦର୍ଶକମାନେ ହିଁ ସେଥିରୁ ଆପଣଙ୍କର କଥାକୁ ହିଁ ଶୁଣିପାରିବେ ଆଚ୍ଛା ମୁଁ ବିଜୟ ବାବୁଙ୍କୁ କ'ଣ ପଚାରିବି ମୁଁ ବି ଆମେରିକାରେ ପ୍ରାୟ ଚାଳିଶ ବର୍ଷ ହେଲା ରହିଛି

ସଲ୍ୟୁସନ୍ ଇଜ୍ ବିଗ ବଟ୍ ନିଆ ହେଉଛି କମ୍ୟୁନିଟି ହିସାବରେ ତେଣୁ ମୁଁ ଆଉ କିଛି ମୋର ସ୍ପେସିଫିକ୍ କ୍ୱଚୁଆଲି ମୁଁ କରିଥିଲି ମୁଁ ହେଲ୍ଥ କେୟାର କାମ କରିଛି ବୋଲି ମୋତେ ଆଟ୍ରାକ୍ଟ କଲା ମୁଁ ସେଥିପାଇଁ ଓଡ଼ିଆ ଲୋକମାନଙ୍କର ମତ ଆଦାନ ପ୍ରଦାନର ଗୋଟେ ଫୋରମ ତିଆରି କରିବା ପାଇଁ ଚାହୁଁଛୁ ସମସ୍ତେ ଆସିକି কেয় খোলাখলি ভাৱে নিজ মত দে পাৰিব আমাৰ বিষয় হ'ল যে আমি নোৱাৰাৰ ভৱিষ্যত কণ হ'ব দৰকাৰ প্ৰতী শনিবাৰ মধ্যাত্ৰিৰে আমি যিয়ে বি আম সৈতে আচিলে যোড়ি হেলে তোলা আলোচনা মাধ্যমেৰে আমাৰ উদ্দেশ্য নূশাৰ যোন নীতি আছুৰি তাৰ চাগেৰে আমি কিছু ভাৱৰ আদান প্ৰদান কৰিব দৰকাৰ ওড়া যদি অতীতরে কেবে এত আর্থিক দৃষ্টির প্রগতিশীল লাশার যদি এত প্রকার সম্ভাবনা অনে আমি কেকি আগেই পারবা না আগেই পার আমার রোডম্যাপ কন হওয়া দরকার নিশ্চিতভাবে আমাদের আউ জন দর্শক যোডে হয়েছেন ম্যাডাম নলীনী পটনাক ম্যাডাম কুয়ু নী ম্যাডাম কুতু ন্যাডাম নমস্কার কুতো

যে বরফ তরলিলে আসবে বর্ষা দিনে অশি পানি সমুদ্র আমি তাহলে দরকার খারা দিনে যান আসছে সেটা মূর্তিকা সংরক্ষণ করছেন বা গছ লগাই তাহলে আমার পাচ্ছি আবজর্ভ করছে তার গ্রাউন্ড ওয়াটার রিচার্জ হোক সেই গ্রাউন্ড ওয়াটার ইউজ করছেন তারা ট্রিটমেন্ট নইকু সেটা ହଉଛି ଆମର ଡ୍ରାଇନ୍ କିନ୍ତୁ ସେଠି କିଛି ଗ୍ଲାସିୟର ନାହିଁ ଆଗେ ତାପରେ ଇଏ ନ ଦେଇକି ଷ୍ଟ୍ରେସ୍ ନ ଦେଇ କେମିତି ବର୍ଷା ଦିନର ପାଣିକୁ ଅଶୀ ପରସେଣ୍ଟ ପାଣିକୁ ଆମେ ସଦୁପଯୋଗ କରିପାରିବା ପ୍ରତି ଦଶ କିଲୋମିଟର ଯଦି ଆମେ ଗୋଟେ ଗୋଟେ ବ୍ୟାରେଜ କରିବା ତ ଆମକୁ କିଏ ମନା କରିଛି ସେ ପାଣିଟା ଆମେ ଚାରିଶହ କିଲୋମିଟର ଆମ ମହାନଦୀ ଆମ ପ୍ରଦେଶରେ ବହି ଯାଉଛି ଓଡିଶା ଦେଶରେ ପ୍ରଦେଶରେ সেটা আমি চলশটা ড্যাম করপারতে কিছু কিছু পাঁচ সবুলে রহলে আমি সেইটা আমার ড্রাই সিজন সিজিনে আমি ইউটিলাইজ করেপারে আমি বর্তমান জগৎসিংহুর জেলা কহব কটক জেলা তুমি কে করোনা না কৌশি ড্যাম আমার জগৎসিংপুর পাড়ি আসবো কটক কহ অনু ডিস্ট্রিক্ট তুমি কিছু ড্যাম কর না আমি আসব না অনু কেব সম্বলপুর তুমি কিছু ড্যাম কর না আমুড় আসব না এমি কে চলব আমাদের

তয়ারি করি তাদন্ত প্রাইভেটাইজ করে দিওন্ত বহু বেকার যুবক অনেক তা চলেবে সবসিডি দিও ইলেকট্রিক অন্যান্য সবসিডি দি চলে সে নিজের জীবিকা অর্জন করার সহ চাষী মানুষ এ সহায়তা করি চাষি সহায়তা পাইলে তো ইয়ে চাষি আগে বড় সাথে চাষ করবি চাষ সে লস হয়ে যাগ আছে বিভিন্ন প্রকার সমস্যা আছে তা ভিতরে সে চাষ ତେଣୁ ଏଇ ସବୁ ସମସ୍ୟା ପାଇଁ ସରକାର ଯତ୍ନ ଦରକାର ଆମର ଚାଷୀଙ୍କ ଅର୍ଥନୀତିକୁ ସୁବୋଧ ବାବୁ ଓଡିଶାର ଅର୍ଥନୀତିକୁ ବିକାଶ କରିବାକୁ ହେଲେ ଚାଷୀର କେୟାର ନେବାକୁ ପଡିବ ଚାଷୀର କେୟାରର ପ୍ରଥମ କାମ ହଉଛି ଜଳସେଚନର ସୁବିଧା କରିବାକୁ ପଡିବ ଆଉ ଉତ୍ପାଦନକୁ ସଂରକ୍ଷଣ ଆଉ ତାର ବିପଣନ ବ୍ୟବସାୟ ବିକ୍ରି ଆର ବ୍ୟବସ୍ଥାକୁ ଏନ୍ସିଓର କରିବାକୁ ପଡ଼ିବ ତାହେଲେ ହିଁ ତାହେଲେ ହିଁ ଓଡ଼ିଶାର ଅର୍ଥନୀତିକୁ ଗୋଟେ ବଡ଼ ସହାୟତା ମିଳିବ ବିଜୟ ବାବୁ ପ୍ରୋଗ୍ରାମ୍ ତ ସରାଇବାକୁ ପଡ଼ିବ ଆପଣ ଶେଷ ପ୍ରତିକ୍ରିୟା ରଖନ୍ତୁ ପୁଣି କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ପଡ଼ିବ ଆଜ୍ଞା ଶେଷ ପ୍ରତିକ୍ରିୟା ପ୍ରତିକ୍ରିୟା ଆମର ଏହା ରହିବ ଯେ ଏଗେନ୍ ବୁଲିକି ଆସିକି ଆମେ ଯେ ସରକାର ସବୁ କରିବେ ବୋଲି ଆମେ ତ চি কৰিব নি যে তুম চৰকাৰ দৃষ্টি আকৰ্ষণ কৰিব আৰু তাছা আমি গ্ৰাছৰুট লেবল নিজে বি কৰিবা আৰু গোটেই জিনিছ কয় শিক্ষা প্ৰত্যেক চৰকাৰৰ যোজনা ৰচি আমি কিন্তু এই যে প্ৰগ্ৰাম আপোনাৰ কৰি অৰ্গছ নিউজ তৰফু গোটেই বহুত সুন্দৰ প্ৰগ্ৰাম ই দ্বাৰা মই বহুত জেও প্ৰিয় সৈতে আমি কনেক্ট হৈ পাৰু তা দ্বাৰা আমি গোটেই মানে আৰম্ভ কৰি গোটেই ড্ৰিম ক্লাউড কি ড্ৰিম নেটৱৰ্ক গোটেই কৰা যাওঁ আৰু সেই বিভিন্ন লোকৰ বিভিন্ন যি স্কিল লেবল অ মানে আমাৰ গোটেই মিলিত ভাৱে যেতিয়া কমতি জলবিন্দু নিৰ্পাত ক্ৰমশ পূজাতে ঘট সেই টাইপৰ গোটেই কৰা স্কিল লেবল এনচেণ্ট্ৰেট কৰি বড়ো যে ওড়িশা কু আমি কেমি সমৃদ্ধ কৰি পাৰিবা আ ଯେଉଁ ଦୁଇଟି ଜିନିଷ ମୁଁ ପ୍ରଥମେ କହିଲି ଶିକ୍ଷା ଆଉ ଏଲ୍ଡରଲି କେୟାର ଏଇ ଦୁଇଟାରେ ଆମେ ଫୋକସ୍ କରି କେମିତି କରିବା ସେ ବିଷୟରେ ଆମେ ଆଲୋଚନା କରିବା ଆଉ ବାରମ୍ବାର ଆଲୋଚନା କରିବା ଥରେ ଖାଲି ଆଲୋଚନା କରି ଭୁଲିଯିବାନି ତାକୁ ମନରେ ରଖିବା ଆଉ ସେଇ ସ୍ୱପ୍ନ ଆମକୁ ଶୁଆଇ ନ ଦେଉ ଆଉ ରାତି ପରେ ରାତି ଆମେ ସେଇ ସ୍ୱପ୍ନକୁ ସାକାର କରିବାରେ নিশ্চিতভাৱে ধন্যবাদ ধন্যবাদ বিজয়ু আপোনাক সময় কাঢ়িলে আম সৈতে আলোচনা কলে দৰ্শক মানৰ সৈতে আলোচনা কলে আপোন আপোনালোক অশেষ অশেষ ধন্যবাদ নমস্কাৰ আমাৰ যোন মানে দৰ্শক মানে যোড়ি হলে সমস্ত অশেষ অশেষ ধন্যবাদ নমস্কাৰ বিজয় বাবু দৰ্শক বন্ধু প্ৰতী সপ্তাহৰে বিজয় বাবু ভৰি সফল ওড়িয় আপোনাৰ কথা বাৰ্তা কৰিব আমেৰি ସ୍ୱପ୍ନ ଶୁଆଇ ଦିଏନିରେ ଏକାଠି ହେଉଛେ ଦର୍ଶକ ବନ୍ଧୁ ଓଡ଼ିଶା ଅମାପ ପ୍ରାକୃତିକ ସମ୍ପଦର ରାଜ୍ୟ ଓଡ଼ିଶା ଦକ୍ଷ ମାନବ ସମ୍ବଳର ରାଜ୍ୟ ଯଦି ଓଡ଼ିଆ ଲୋକମାନଙ୍କର ଝାଳ ରକ୍ତ ଗୁଜୁରାଟରେ ମହାରାଷ୍ଟ୍ରରେ କର୍ଣ୍ଣାଟକରେ ତାମିଲନାଡ଼ୁରେ ସେ ରାଜ୍ୟର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି ଓଡ଼ିଶାରେ ଆମ ମାନବ ସମ୍ବଳର ସଦୁପଯୋଗ କାହିଁକି ଓଡ଼ିଶାକୁ ପ୍ରଗତିର ଶୀର୍ଷକୁ ନେଇପାରିବ ନାହିଁ ପୁଣି ଆସନ୍ତା ସପ୍ତାହରେ ଠିକ୍ ଏଇ ସମୟରେ ସ୍ୱପ୍ନ ଶୁଆଇ ଦିଏନିରେ ଆଉ ଜଣେ ସଫଳ ଓଡ଼ିଆଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ ଆଜି ମୋତେ ବିଦାୟ ଦିଅନ୍ତୁ ଆସନ୍ତା ସପ୍ତାହରେ ପୁଣି ଥରେ ଦେଖାହେବ ନମସ୍କାର